ଜଣେ ଧନୀ ହେବା ପାଇଁ କେତେ ବା କ'ଣ ନ କରିଥାନ୍ତି। କେହି କେହି ଅନୁଭବ କରନ୍ତି ଯେ ବାସ୍ତୁ ପୂଜା କରିବା ଦ୍ୱାରା କିମ୍ବା ଘରେ ଗ୍ରହ ସ୍ଥିତିକୁ ଶାନ୍ତ କରିବା ଦ୍ୱାରା ସେମାନଙ୍କର ଶୋଇଥିବା ଭାଗ୍ୟରେ ପୁଣି ପରିବର୍ତ୍ତନ ଦେଖାଯିବ। ନଚେତ୍ କେହି କେହି ନୂତନ ବ୍ୟବସାୟ ଆରମ୍ଭ କରି ନୂତନ ଶିଖରକୁ ସ୍ପର୍ଶ କରିବାକୁ ଉଦ୍ୟମ କରିଥାନ୍ତି। କିନ୍ତୁ ଯଦି ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ ଜାଣିବାକୁ ମିଳେ ଯେଉଁଠାରେ ଆପଣଙ୍କୁ ବିନା ଶୁଳ୍କରେ ହୀରା ପାଇବାର ସୁଯୋଗ ମିଳିବ, ତେବେ ନିଶ୍ଚିତ ଭାବରେ ଏହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସତ, ହଁ ଆଜ୍ଞା, ଆମେ ଆମେରିକାର ମୁର୍ଫିସବୋରୋ ଆର୍କାନସାସ୍ର ଡାଇମଣ୍ଡ ଷ୍ଟେଟ୍ ପାର୍କ ବିଷୟରେ କହୁଛୁ। ହୀରା ଖଣି ଭାବେ ଜଣାଶୁଣା ଏହି ସ୍ଥାନ ସାଧାରଣ ଲୋକଙ୍କ ପାଇଁ ଖୋଲା ରହିଛି, ଏପରିକି ସର୍ବସାଧାରଣରେ ଏହି ପାର୍କଟି ଖୋଲିବା ପରେ ଏହି ସ୍ଥାନଟି ବିଶ୍ୱର ବିଭିନ୍ନ ସ୍ଥାନରୁ ଆସିଥିବା ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନରେ ପରିଣତ ହୋଇପାରିଛି। ଏହା ଖୋଲିବା ମାତ୍ରେ ଦେଶ ତଥା ବିଦେଶର ଲୋକମାନେ ନିଜ ଭାଗ୍ୟକୁ ଉଜ୍ଜ୍ୱଳ କରିବା ପାଇଁ ହୀରା ଖୋଜିବାକୁ ଆସିଥାନ୍ତି। ଏହି ଲୋକମାନଙ୍କ ମଧ୍ୟରୁ କେତେକ ହୀରା ପାଇଁ ଏତେ ଉତ୍ସାହିତ ରହିଥାନ୍ତି ଯେ ସକାଳୁ ପାର୍କ ଖୋଲିବା ମାତ୍ରେ ସେମାନେ ଏଠାକୁ ଆସି ଯାଇଥାନ୍ତି ଏବଂ ପରେ ଘଣ୍ଟା ଘଣ୍ଟା ଧରି ହୀରା ଖୋଜିଥାନ୍ତି। ପାର୍କର ଉଚ୍ଚ ପଦାଧିକାରୀଙ୍କ ଅନୁଯାୟୀ ପ୍ରତିବର୍ଷ ଏଠାକୁ ଆସୁଥିବା ଲୋକମାନଙ୍କ ଦ୍ୱାରା ପ୍ରାୟ 600 ହୀରା ମିଳିଥାଏ। ଏଥିସହିତ ପ୍ରାୟ 100 ପୂର୍ବରୁ 75,000 ହୀରା ଭୂମିରେ ପୋତି ହୋଇଯାଇଥିବା କୁହାଯାଇଥିଲା। ସେଥିମଧ୍ୟରୁ 1900-1906 ମଧ୍ୟରେ ହୀରାର ଖୋଜ ବହୁତ ଜୋରସୋରରେ କରାଯାଇଥିଲା ଓ ଏହାର ଖୋଜ ହୋଇସାରିବା ପରେ 1972 ଏହି ସ୍ଥାନରେ ଏକ ଷ୍ଟେଟ୍ ପାର୍କ ନିର୍ମାଣ କରାଯାଇଥିଲା। ଅନ୍ୟପକ୍ଷରେ ବୈଜ୍ଞାନିକମାନେ ଏହା ଦାବି ମଧ୍ୟ କରିଛନ୍ତି ଯେ ଏହି ହୀରା ପ୍ରାୟ 3 ବିଲିୟନ୍ ବର୍ଷ ପୂର୍ବେ ଏଠାରେ ସୃଷ୍ଟି ହେବା ଆରମ୍ଭ କରିଥିଲା। ଆହୁରି ମଧ୍ୟ ଆଗ୍ନେୟଗିରି ଉତ୍କୀରଣ ହେତୁ ଧାତୁ ପଥରର ଘର୍ଷଣ ଏବଂ ଆଭ୍ୟନ୍ତରୀଣ କ୍ରିୟା ହେତୁ ଏହି ପଥରଗୁଡ଼ିକରୁ ହୀରା ବିକଶିତ ହୋଇଥିଲା। ସେହି ସମୟ ମଧ୍ୟରେ ହୀରା ବ୍ୟତୀତ ଅନ୍ୟାନ୍ୟ ମୂଲ୍ୟବାନ ରତ୍ନ ମଧ୍ୟ ଭୂମିରେ ପୋତି ହୋଇଯାଇଥିବା ଜଣାଯାଇଥାଏ। ତେବେ ଏହି ହୀରାର ଖୋଜ କେବେ ଓ କିପରି ହୋଇଥିଲା ଆସନ୍ତୁ ଜାଣିବା। ପ୍ରଥମେ ହୀରା 1906 ଜନ୍ ୱେସ୍ଲେ ହଡଲଷ୍ଟନ୍ ନାମକ ଜଣେ କୃଷକଙ୍କ ଦ୍ୱାରା ହୋଇଥିଲା। ସେ ନିଜ ଘର ତିଆରି କରିବା ପାଇଁ 160 ଏକରର ଏକ ଜାଗା କିଣିଥିଲେ। ଦିନେ ସେ ଅଳିଆଗଦା ଭିତରେ ଏକ ଉଜ୍ଜ୍ୱଳ ଜିନିଷ ଦେଖିବାକୁ ପାଇଥିଲେ। ପରେ ସେହି ଜିନିଷଟିକୁ ଉଠାଇ ସେ ପରୀକ୍ଷା କରିଥିଲେ, ଯାହାପରେ ସେ ଜାଣିବାକୁ ପାଇଥିଲେ ଯେ ଏହା କୌଣସି ଏକ ସାଧାରଣ ପଥର ନୁହେଁ। ତାଙ୍କର ସନ୍ଦେହ ଦୂର କରିବା ପାଇଁ ସେ 50% ଅଂଶଧନର ପ୍ରତିଶ୍ରୁତି ଦେଇ ସ୍ଥାନୀୟ ଏକ ବ୍ୟାଙ୍କ କର୍ମଚାରୀଙ୍କୁ ଏହି ପଥରଟି ଦେଇଦେଇଥିଲେ। ସେହି ବ୍ୟାଙ୍କ କର୍ମଚାରୀଟି ଉଜ୍ଜ୍ୱଳ ପଥରଟିକୁ ନ୍ୟୁୟର୍କକୁ ଯାଞ୍ଚ ପାଇଁ ପଠାଇଥିଲେ। ସେଠାରେ ଦେଖିବାକୁ ମିଳିଥିଲା ଯେ ଏହି ପଥରଟି ପ୍ରକୃତରେ ହୀରାର ହିଁ ଥିଲା, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ସେହି କୃଷକର କାହାଣୀଟି ଆଖପାଖ ଅଞ୍ଚଳରେ ବ୍ୟାପି ଯାଇଥିଲା ଏବଂ ସେ ରାତାରାତି ପ୍ରସିଦ୍ଧି ଅର୍ଜନ କରିଥିଲେ। ପରବର୍ତ୍ତୀ ସମୟରେ ହଡଲଷ୍ଟନ୍ ସେହି ଫାର୍ମକୁ $36,000 ବିକ୍ରି କରିଦେଇଥିଲେ। ହାୱାର୍ଡ ମିଲରର ଏକ ପୁସ୍ତକ ଅନୁସାରେ ହଡଲଷ୍ଟନ୍ 1976 ଆମେରିକାର ଡାଇମଣ୍ଡ ମାଇନ୍ସରେ ଥିଲେ, ଯାହାଙ୍କୁ ଡାଇମଣ୍ଡ କିଙ୍ଗ ରୂପେ ମଧ୍ୟ ଜଣାଯାଉଥିଲା। ମାତ୍ର ଦୁର୍ଭାଗ୍ୟବଶତଃ ତାଙ୍କର ମୃତ୍ୟୁ ଅତ୍ୟନ୍ତ ଦରିଦ୍ରତା ମଧ୍ୟରେ ହୋଇଥିଲା, କିନ୍ତୁ କୁହାଯାଉଥିଲା ଏଥିପାଇଁ ସେ କୌଣସି ପ୍ରକାରରେ ଦୁଃଖ ପ୍ରକାଶ କରିନଥିଲେ, ଏପରିକି ହୀରା ପାଇଁ ତାଙ୍କର କୌଣସି ମୋହ ନଥିବା ମଧ୍ୟ ସେ ଜଣାଇଥିଲେ। ଜନ୍ଙ୍କର ଏହି କାହାଣୀ ଯେପରି ଲୋକମାନଙ୍କୁ ପ୍ରଭାବିତ କରିଥାଏ, ସେହିପରି ଲୋକମାନେ ନିଜର ଭବିଷ୍ୟତକୁ କିପରି ଉଜ୍ଜ୍ୱଳ କରିପାରିବେ ଅନେକ ସଂଖ୍ୟାରେ ଏହି ପାର୍କକୁ ଆସିଥାନ୍ତି। ଭୁବନେଶ୍ୱରରୁ ଅଙ୍କିତା କରଙ୍କ ରିପୋର୍ଟ, ସଂସ୍ଥା ଟିଭି।